ନମସ୍କାର। ଆଉ ଆଜିର ଏହି ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆମ ପାଖରେ ଶ୍ରୀମଦ୍ ଭାଗବତର କିଛି ବଛା ବଛା ଅଂଶ ରହିଛି, ଯେଉଁଥିରେ ଭଗବାନଙ୍କର ବିଭିନ୍ନ ଅବତାରଙ୍କ କଥା ମାନେ ତାଙ୍କର ଲୀଳା ବିଷୟରେ କୁହାଯାଇଛି। ଆମେ ଆଜି ଚେଷ୍ଟା କରିବା ଏହି କାହାଣୀଗୁଡ଼ିକ ଭିତରକୁ ଯାଇ ତାର ପ୍ରକୃତ ଅର୍ଥ ବୁଝିବା ପାଇଁ। ଆଉ ଏଠି ଗୋଟେ ମଜାଦାର କଥା କ'ଣ କି, ଏଗୁଡ଼ିକ କେବଳ ପୁରୁଣା ଗପ ନୁହେଁ। ପ୍ରତ୍ୟେକ ଅବତାର କହିଲେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ଆସିଛନ୍ତି। ଯେମିତି କିଛି ବଡ଼ ବିଶ୍ୱସ୍ତରୀୟ ସଙ୍କଟ ଆସିଲା ଆଉ ଭଗବାନଙ୍କ ହସ୍ତକ୍ଷେପ କରିବାକୁ ପଡ଼ିଲା। ଏଇଟା ଗୋଟେ ଢାଞ୍ଚା ପରି। ବାଃ, ଏଇଟା ଗୋଟେ ଭଲ ଆରମ୍ଭ। ତେବେ ଚାଲନ୍ତୁ ସେଇ ଢାଞ୍ଚାକୁ ଟିକେ ଖୋଲିକି ଦେଖିବା। ଆମ ଉତ୍ସର ଆରମ୍ଭରେ ଯେଉଁ ଅବତାରମାନଙ୍କର କଥା ଅଛି, ସେମାନେ ତ ମଣିଷ ନୁହନ୍ତି, ଯେମିତି ମତ୍ସ୍ୟ ଅବତାର। ହଁ, ମତ୍ସ୍ୟ ଅବତାର କୁହାଯାଏ ଯେତେବେଳେ ପୁରା ପୃଥିବୀରେ ମହାଜଳ ପ୍ଲାବନ ହେଲା। ଏକଦମ ସେତେବେଳେ ସେ ଗୋଟେ ମାଛ ରୂପରେ ଆସି ରାଜା ସତ୍ୟବ୍ରତଙ୍କୁ ଆଉ ବାକି ସବୁ ଜୀବଙ୍କ ବୀଜକୁ ରକ୍ଷା କଲେ। ଆଚ୍ଛା, ଆଉ ଠିକ୍ ସେହିପରି କୁର୍ମ ଅବତାରଙ୍କ କଥା ବି ଅଛି। ହଁ, ଦେବତା ଆଉ ଅସୁରମାନେ ମିଶି କ୍ଷୀର ସମୁଦ୍ର ମନ୍ଥନ କରୁଥିଲେ। କିନ୍ତୁ ମନ୍ଦର ପର୍ବତଟା ତଳକୁ ବୁଡ଼ିବାକୁ ଲାଗିଲା। ଆଉ ଠିକ୍ ସେତେବେଳେ ଭଗବାନ ଗୋଟେ ବଡ଼ କଇଁଛ ରୂପ ନେଇ ପୁରା ପାହାଡ଼ଟାକୁ ନିଜ ପିଠିରେ ଟେକି ଧରିଲେ। ହେଲେ ମୋ ମୁଣ୍ଡରେ ଗୋଟେ କଥା ଆସୁଛି, ପ୍ରଥମ ଦୁଇଟି ଅବତାର ଜଳଚର ପ୍ରାଣୀ, ଗୋଟେ ମାଛ ଆଉ ଗୋଟେ କଇଁଛ। ସେମାନେ ତ କାହାକୁ ମାରୁନାହାନ୍ତି, ବରଂ ଗୋଟେ ବଡ଼ ବିପର୍ଯ୍ୟୟକୁ ସମ୍ଭାଳୁଛନ୍ତି। ଏହାର କିଛି ବିଶେଷ କାରଣ ଅଛି କି? ବହୁତ ଭଲ ପ୍ରଶ୍ନ। ଏଠି ଦେଖିଲେ ଜଣାପଡ଼େ ଯେ ଏହି ଅବତାରଗୁଡ଼ିକ କୌଣସି ବ୍ୟକ୍ତି ସହ ଲଢ଼ୁନାହାନ୍ତି। ସେମାନେ ବ୍ରହ୍ମାଣ୍ଡର ସନ୍ତୁଳନ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ମତ୍ସ୍ୟ ଅବତାର କ'ଣ ନା କେବଳ ଜୀବଜଗତକୁ ନୁହେଁ, ପାଣିରେ ବୁଡ଼ି ଯାଇଥିବା ବେଦକୁ ବି ଉଦ୍ଧାର କରିଥିଲେ। ମାନେ ସେ କେବଳ ଜୀବନ ବଞ୍ଚାଇ ନଥିଲେ, ଜ୍ଞାନକୁ ବି ବଞ୍ଚାଇଥିଲେ। ଠିକ୍। ଆଉ କୁର୍ମ ଅବତାର ହେଉଛନ୍ତି ସ୍ଥିରତାର ପ୍ରତୀକ। କୌଣସି ବଡ଼ କାମ ପାଇଁ ଗୋଟେ ମଜବୁତ ମୂଳଦ୍ୱାର ଦରକାର। ସେ ସେଇ ମୂଳଦ୍ୱାର ଦେଇଥିଲେ। ତାହେଲେ ପ୍ରଥମ ପର୍ଯ୍ୟାୟର ବିପଦଗୁଡ଼ିକ ଥିଲା ବ୍ରହ୍ମାଣ୍ଡ ସ୍ତରୀୟ। କିନ୍ତୁ ଆଗକୁ ତ କାହାଣୀ ବଦଳି ଯାଉଛି। ଏବେ ବିପଦ କୌଣସି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ ଜଣେ ବହୁତ ଶକ୍ତିଶାଳୀ ଖଳନାୟକ। ଏକଦମ। ଆଉ ଏଇଠୁ କାହାଣୀ ବହୁତ ନାଟକୀୟ ହୋଇଯାଉଛି। ଏବେ ଆସିଲା ନୃସିଂହ ଅବତାରଙ୍କ କଥା। ଏଠି ସମସ୍ୟା ହେଉଛି ରାକ୍ଷସ ରାଜା ହିରଣ୍ୟକଶିପୁ। ସେ ନିଜକୁ ଭଗବାନ ଭାବୁଥିଲା, ଆଉ ତାକୁ ବରଦାନ ମିଳିଥିଲା। ହଁ, ସେହି ବରଦାନ ଯେଉଁଥିରେ ସେ ଦିନରେ କି ରାତିରେ, ଘରେ କି ବାହାରେ, ମଣିଷଠାରୁ କି ପଶୁଠାରୁ, ଅସ୍ତ୍ରରେ କି ଶସ୍ତ୍ରରେ ମରିବ ନାହିଁ। ବାଃ, ଏଇଟା ତ ମାନେ ପୁରା ଫୁଲ୍ ପ୍ରୁଫ୍ ବରଦାନ। ଏହାକୁ ଭାଙ୍ଗିବା ତ ଅସମ୍ଭବ। ହଁ, ଆଉ ଏଠି ହିଁ ନୃସିଂହ ଅବତାରଙ୍କ ବିଶେଷତ୍ୱ। ହିରଣ୍ୟକଶିପୁ ଯେତେବେଳେ ନିଜ ପୁଅ ପ୍ରହ୍ଲାଦକୁ ମାରିବାକୁ ଗଲା, ଭଗବାନ ଗୋଟେ ଖମ୍ଭରୁ ବାହାରିଲେ। ତାଙ୍କ ରୂପ ଅଧା ମଣିଷ ଆଉ ଅଧା ସିଂହ। ଓହୋ, ଯେ ନା ପୁରା ମଣିଷ ନା ପୁରା ପଶୁ। ଠିକ୍। ଆଉ ସେ ହିରଣ୍ୟକଶିପୁକୁ ସନ୍ଧ୍ୟାବେଳେ, ଯାହା ନା ଦିନ ନା ରାତି, ଘରର ଦ୍ୱାରବନ୍ଧ ଉପରେ, ଯାହା ନା ଘର ଭିତର ନା ବାହାର, ନିଜ କୋଳରେ ପକାଇ ନିଜ ନଖରେ ତାର ଛାତି ଚିରି ମାରିଦେଲେ। ଆଉ ନଖ ତ ଅସ୍ତ୍ର କି ଶସ୍ତ୍ର ନୁହେଁ। ଏକଦମ। ତେବେ ଏହା କେବଳ ବରଦାନକୁ କାଟିବା ପାଇଁ ଗୋଟେ ଚତୁର ଉପାୟ ଥିଲା, ନା ଏହା ପଛରେ କିଛି ଗଭୀର କଥା ଅଛି? ଏହା କେବଳ ଚତୁରତା ନୁହେଁ, ଏହା ଦେଖାଉଛି ଯେ ଯେତେବେଳେ ଅହଙ୍କାର ନିଜକୁ ସବୁ ନିୟମର ଉପରେ ଭାବେ, ତାକୁ ଶେଷ କରିବା ପାଇଁ ଦିବ୍ୟଶକ୍ତି ସବୁ ନିୟମର ବାହାରକୁ ଯାଇପାରେ। ନୃସିଂହ ଅବତାର ସେହି ଶକ୍ତି ଯାହା ତର୍କର ସୀମା ବାହାରେ କାମ କରେ। ଆଉ ଏସବୁ କେବଳ ପ୍ରହ୍ଲାଦର ଡାକ ଶୁଣି ହିଁ ହୋଇଥିଲା। ଭକ୍ତର ଡାକ ଶୁଣିବାର ଆଉ ଗୋଟେ ସୁନ୍ଦର ଉଦାହରଣ ବି ଅଛି ଆମ ଉତ୍ସରେ। ଗଜରାଜ ମୋକ୍ଷ। ଗୋଟେ ହାତୀକୁ ପୋଖରୀ ଭିତରେ ଗୋଟେ କୁମ୍ଭୀର ଧରି ପକାଉଛି। ହାତୀ ବହୁତ ଚେଷ୍ଟା କରୁଛି, କିନ୍ତୁ ଶେଷରେ ଯେତେବେଳେ ତାର ସବୁ ବଳ ସରିଯାଉଛି, ସେ ଶୁଣ୍ଡରେ ପଦ୍ମଫୁଲଟିଏ ଧରି ଭଗବାନଙ୍କୁ ଡାକୁଛି। ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ହାତୀ ନିଜେ ବହୁତ ବଳବାନ, କିନ୍ତୁ ଯେତେବେଳେ ସେ ନିଜ ବଳ ଉପରେ ଭରସା ଛାଡ଼ି ସମ୍ପୂର୍ଣ୍ଣ ସମର୍ପଣ କରୁଛି, ସେତେବେଳେ ହିଁ ସାହାଯ୍ୟ ଆସୁଛି। ଭଗବାନ ଗରୁଡ଼ ପିଠିରେ ବସି ଆସୁଛନ୍ତି ଆଉ ସୁଦର୍ଶନ ଚକ୍ରରେ କୁମ୍ଭୀରକୁ କାଟି ହାତୀକୁ ବଞ୍ଚାଉଛନ୍ତି। ଏହାର ସାରାଂଶ ହେଲା, ଯେତେବେଳେ ନିଜର ଶକ୍ତି ଆଉ ଅହଙ୍କାର ଶେଷ ହୁଏ, ସେଇଠୁ ହିଁ ପ୍ରକୃତ ଭକ୍ତି ଆରମ୍ଭ ହୁଏ। ବାଃ, ତାପରେ କାହାଣୀ ମାନବୀୟ ସ୍ତରକୁ ଆସୁଛି। ଏବେ ଆମେ ସେହି ଅବତାରଙ୍କ କଥା ଦେଖିବା ଯେଉଁମାନେ ମଣିଷ ରୂପରେ ପୃଥିବୀରେ ଜନ୍ମ ନେଇଛନ୍ତି। ପ୍ରଥମେ ଆସୁଛନ୍ତି ଶ୍ରୀରାମ। ମର୍ଯ୍ୟାଦା ପୁରୁଷୋତ୍ତମ। ହଁ, ମର୍ୟାଦା ପୁରୁଷୋତ୍ତମ। ବାପାଙ୍କ କଥା ରଖିବା ପାଇଁ ରାଜ୍ୟ ଛାଡ଼ି ବଣକୁ ଚାଲିଗଲେ। ରାମଙ୍କ କାହାଣୀ ହେଉଛି
କର୍ତ୍ତବ୍ୟ ଆଉ ଧର୍ମ ପାଇଁ ବ୍ୟକ୍ତିଗତ ସୁଖର ବଳିଦାନ। ସେ ଜଣେ ଆଦର୍ଶ ପୁଅ, ଆଦର୍ଶ ଭାଇ, ଆଦର୍ଶ ସ୍ୱାମୀ। ରାବଣ ଯେତେବେଳେ ଅଧର୍ମର ପ୍ରତୀକ ଭାବେ ସୀତାଙ୍କୁ ହରଣ କରୁଛି, ରାମ ତାର ସମୂଳ ବିନାଶ କରୁଛନ୍ତି। ତାଙ୍କ ଜୀବନ ଗୋଟେ ବାର୍ତ୍ତା ଦିଏ ଯେ ସାମାଜିକ ଧର୍ମ ପାଳନ କରିବା ହିଁ ସବୁଠୁ ବଡ଼ ଈଶ୍ୱରୀୟ କାର୍ଯ୍ୟ। ରାମଙ୍କ ପରେ ଆସୁଛନ୍ତି ଶ୍ରୀକୃଷ୍ଣ, ଯାହାଙ୍କ କ୍ଷେତ୍ରରେ କିନ୍ତୁ ମର୍ଯ୍ୟାଦା ବଦଳରେ ଲୀଳା ଶବ୍ଦଟି ଅଧିକ ବ୍ୟବହାର ହୁଏ। ପିଲାଦିନୁ ହିଁ ତାଙ୍କର ଆଶ୍ଚର୍ଯ୍ୟଜନକ କାମ ସବୁ ଆରମ୍ଭ। ପୁତନା ରାକ୍ଷସୀଙ୍କୁ ମାରିବା, ଶକଟାସୁରକୁ ଭାଙ୍ଗିବା। ଆଉ ସବୁଠୁ ଚମତ୍କାର ଘଟଣା, ଯେତେବେଳେ ମା ଯଶୋଦା ମାଟି ଖାଇବା ପାଇଁ ତାଙ୍କୁ ଗାଳି ଦେଲେ, ସେ ନିଜ ପାଟି ଭିତରେ ପୁରା ବ୍ରହ୍ମାଣ୍ଡ ଦେଖାଇ ଦେଇଥିଲେ। ଭାବିଲେ ହିଁ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଛୋଟ ଦୁଷ୍ଟ ପିଲା ଭିତରେ ପୁରା ସୃଷ୍ଟି ଲୁଚି ରହିଛି। ହଁ, କୃଷ୍ଣଙ୍କ ଚରିତ୍ର ଦେଖାଏ ଯେ ଦିବ୍ୟତା କେବଳ ଗମ୍ଭୀର ନୁହେଁ, ବରଂ ଚପଳ, ସୁନ୍ଦର ଆଉ ପ୍ରେମମୟ ବି ହୋଇପାରେ। ଆଉ ସେ କେବଳ ଘରେ ଦୁଷ୍ଟା ବି କରୁନଥିଲେ, ବରଂ ପୁରା ବୃନ୍ଦାବନର ରକ୍ଷାକର୍ତ୍ତା ବି ଥିଲେ। କାଳିୟ ନାଗକୁ ଦମନ କରିବା କିମ୍ବା ବଣରେ ଲାଗିଥିବା ନିଆଁକୁ ପିଇଦେଇ ସମସ୍ତଙ୍କୁ ବଞ୍ଚାଇବା। କିନ୍ତୁ ଗୋବର୍ଦ୍ଧନ ପର୍ବତ ଉଠାଇବା କାହାଣୀଟା ମୋତେ ସବୁଠୁ ଅଧିକ ଆକର୍ଷିତ କରେ। ହଁ, ଗୋବର୍ଦ୍ଧନ ଲୀଳା। କୃଷ୍ଣ ଗୋପବାସୀଙ୍କୁ କହିଲେ ଯେ ସ୍ୱର୍ଗରେ ଥିବା ଇନ୍ଦ୍ରଙ୍କୁ ପୂଜା କରିବା ବନ୍ଦ କର, ଆମକୁ ବଞ୍ଚାଉଥିବା ଏଇ ଗୋବର୍ଦ୍ଧନ ପର୍ବତକୁ ପୂଜା କର। ଏଥିରେ ଇନ୍ଦ୍ର ରାଗିଯାଇ ପ୍ରବଳ ବର୍ଷା କଲେ। ଆଉ ସେତେବେଳେ 7 ବର୍ଷର ପିଲା କୃଷ୍ଣ ପୁରା ପାହାଡ଼ଟାକୁ ନିଜ କାଣି ଆଙ୍ଗୁଠିରେ ଟେକି ଧରିଲେ। 7 ଦିନ 7 ରାତି। ଏହାର ଉଦ୍ଦେଶ୍ୟ କ'ଣ? ଏତେ ଅବିଶ୍ୱାସନୀୟ କଳ୍ପନା କାହିଁକି? ଏଇଟା ଏକ ବହୁତ ବଡ଼ ଧାର୍ମିକ ଆଉ ସାମାଜିକ ବିପ୍ଳବର ସଂକେତ। ଏହା ଏକ ବାର୍ତ୍ତା ଦେଉଛି ଯେ ଦୂରରେ ଥିବା ଦେବତାଙ୍କୁ ପୂଜା କରିବାଠାରୁ ନିଜ ପାଖରେ ଥିବା ପ୍ରକୃତିର ପୂଜା କରିବା ଅଧିକ ଶ୍ରେୟସ୍କର। କହିଲେ ଏହା ଇନ୍ଦ୍ରଙ୍କ ଅହଙ୍କାର ଉପରେ ଏକ ସିଧା ଆକ୍ରମଣ ଥିଲା। ବୁଝିଲି। ଆଉ ଯେଉଁ ଅବିଶ୍ୱାସନୀୟ କଳ୍ପନା କଥା ଆପଣ କହିଲେ, ବୋଧହୁଏ ସେଇଟା ହିଁ ପ୍ରକୃତ ଉଦ୍ଦେଶ୍ୟ। ଏହା ଦେଖାଇବା ପାଇଁ ଯେ ଯେତେବେଳେ ଭଗବାନ ନିଜ ଲୋକଙ୍କ ସହ ଥାନ୍ତି, ସେତେବେଳେ ଅସମ୍ଭବ ବି ସମ୍ଭବ ହୋଇଯାଏ। ଏପର୍ଯ୍ୟନ୍ତ ଆମେ ଯେଉଁ ଅବତାରଙ୍କ କଥା କହିଲେ, ସେମାନେ ସମସ୍ତେ ଗୋଟେ ପ୍ରକାରର ରକ୍ଷାକର୍ତ୍ତା। କିନ୍ତୁ ଆମ ଉତ୍ତୁଷାରେ କିଛି ଭିନ୍ନ ଧରଣର ଅବତାର ବି ଅଛନ୍ତି। ସେମାନେ ଯୋଦ୍ଧା ନୁହନ୍ତି, ବରଂ ଜ୍ଞାନୀ, ବୈଦ୍ୟ ବା କ୍ରୋଧୀ ଋଷି। ନିଶ୍ଚିତ ଭାବରେ। ଆଉ ଏଇଟା ହିଁ ଅବତାର ଧାରଣାର ବ୍ୟାପକତାକୁ ଦେଖାଏ। ଯେମିତି ପରଶୁରାମ, ଯିଏ ଅତ୍ୟାଚାରୀ କ୍ଷତ୍ରିୟମାନଙ୍କୁ ସଂହାର କରିଥିଲେ। ତାପରେ ଆସୁଛନ୍ତି ବ୍ୟାସଦେବ। ସେ କୌଣସି ରାକ୍ଷସକୁ ମାରିନାହାନ୍ତି, କିନ୍ତୁ ବିଶାଳ ବେଦରାଶିକୁ 4 ଭାଗରେ ବାଣ୍ଟି ଲୋକଙ୍କ ପାଇଁ ସହଜ କରିଦେଲେ। ଏହା କ'ଣ ଅଜ୍ଞାନତା ରୂପକ ରାକ୍ଷସ ସହ ଯୁଦ୍ଧ ନୁହେଁ? ବାଃ! ଏଇ ଦୃଷ୍ଟିକୋଣରୁ ମୁଁ କେବେ ଭାବିନଥିଲି। ସେହିପରି ଧନ୍ୱନ୍ତରୀ। ଠିକ୍ ସେହିପରି ଧନ୍ୱନ୍ତରୀ। ସେ ସମୁଦ୍ର ମନ୍ଥନରୁ ଅମୃତ କଳସ ଧରି ବାହାରିଲେ ଆଉ ପୃଥିବୀକୁ ଆୟୁର୍ବେଦର ଜ୍ଞାନ ଦେଲେ। ସେ ରୋଗ ରୂପକ ଅସୁର ସହିତ ଲଢ଼ିଲେ, ଅସ୍ତ୍ରରେ ନୁହେଁ, ବିଜ୍ଞାନରେ। ଏହା ଦର୍ଶାଉଛି ଯେ ବ୍ରହ୍ମାଣ୍ଡର ସନ୍ତୁଳନ କେବଳ ଶାରୀରିକ ଯୁଦ୍ଧରେ ନୁହେଁ, ବରଂ ବୌଦ୍ଧିକ ସ୍ତରରେ ବି ରକ୍ଷା କରାଯାଏ। ଏହି ତାଲିକାରେ ବୁଦ୍ଧଙ୍କ ନାମ ମଧ୍ୟ ରହିଛି, ଯାହା ଟିକେ ଜଟିଳ ମନେହୁଏ, କାରଣ ବୌଦ୍ଧ ଧର୍ମ ତ ବୈଦିକ ପରମ୍ପରାଠାରୁ ଅଲଗା। ହଁ, ଏହା ବାସ୍ତବରେ ଏକ ଜଟିଳ ବିଷୟ। ଆମ ଉତ୍ସ ଅନୁସାରେ କଳିଯୁଗରେ ଯେତେବେଳେ ଅସୁରମାନେ ବେଦର ଜ୍ଞାନକୁ ଅପବ୍ୟବହାର କଲେ, ସେତେବେଳେ ଭଗବାନ ବୁଦ୍ଧ ରୂପରେ ଆସିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ସେହି ଅସୁରମାନଙ୍କୁ ମୋହିତ କରି ବୈଦିକ କର୍ମକାଣ୍ଡରୁ ଦୂରେଇ ରଖିବା। ଆମେ ଏଠାରେ କେବଳ ଉତ୍ସରେ ଯାହା ଲେଖା ଅଛି ତାହା ହିଁ କହୁଛୁ। ଆଚ୍ଛା, ଆଉ ଏହି ଅବତାର ପରମ୍ପରାର ଶେଷରେ ଆସୁଛି ଭବିଷ୍ୟତର କଥା, କଳ୍କି ଅବତାର। ଏକଦମ। ଏହା ଏକ ଭବିଷ୍ୟବାଣୀ। କୁହାଯାଇଛି ଯେ କଳିଯୁଗର ଶେଷରେ ଯେତେବେଳେ ରାଜାମାନେ ଡାକୁ ପରି ହୋଇଯିବେ, ସେତେବେଳେ ଭଗବାନ କଳ୍କି ରୂପରେ ଆସିବେ। ସେ ଧଳା ଘୋଡ଼ା ଉପରେ ବସିଥିବେ, ହାତରେ ଖଣ୍ଡା ଥିବ, ଆଉ ସେ ସବୁ ଦୁଷ୍ଟମାନଙ୍କୁ ସଂହାର କରିବେ। ତାପରେ ଧର୍ମର ପୁନଃସ୍ଥାପନା ହେବ ଆଉ ସତ୍ୟଯୁଗ ଆରମ୍ଭ ହେବ। ଏହା ଗୋଟେ ଆଶ୍ୱାସନା, ଯେତେ ବି ଖରାପ ସମୟ ଆସୁ, ଶେଷରେ ସବୁକିଛି ଠିକ୍ ହୋଇଯିବ। ତେବେ ଏହି ପୁରା ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଅବତାର କେବଳ ଗୋଟିଏ ପ୍ରକାରର ନୁହନ୍ତି। କେତେବେଳେ ସେ ସୃଷ୍ଟିକୁ ବଞ୍ଚାଉଛନ୍ତି, କେତେବେଳେ ଧର୍ମର ଆଦର୍ଶ ଦେଖାଉଛନ୍ତି, ତ ପୁଣି କେତେବେଳେ ଜ୍ଞାନ ବାଣ୍ଟୁଛନ୍ତି। ଉଦ୍ଦେଶ୍ୟ ଗୋଟିଏ, କିନ୍ତୁ ରୂପ ଅନେକ। ଠିକ୍, ଏସବୁ ଅଲଗା ଅଲଗା କାହାଣୀ ପରି ଲାଗୁଥିଲେ ବି ଏହା ଗୋଟିଏ ନିରନ୍ତର ପ୍ରବାହ। ଯେତେବେଳେ ବି ସନ୍ତୁଳନ ବିଗିଡ଼ିଛି, ସେତେବେଳେ ଦିବ୍ୟ ଶକ୍ତିର ହସ୍ତକ୍ଷେପ ହୋଇଛି। ଆଉ ଏହି ଉତ୍ସରେ କେବଳ ଅବତାର ନୁହନ୍ତି, ପ୍ରହ୍ଲାଦ, ଧ୍ରୁବଙ୍କ ଭଳି ଅନେକ ଭକ୍ତଙ୍କ ନାମ ବି ଅଛି, ଯେଉଁମାନେ ଏହି ଦିବ୍ୟ ଲୀଳାକୁ ବୁଝିପାରିଥିଲେ।
ଏହା ଦର୍ଶାଏ ଯେ ଭଗବାନ ଆଉ ଭକ୍ତଙ୍କ ସମ୍ପର୍କ ହିଁ ଏହି ପୂରା କାହାଣୀର ମୂଳଦୁଆ। ଏହି ଆଲୋଚନା ସତରେ ବହୁତ କିଛି ଚିନ୍ତା କରିବାକୁ ବାଧ୍ୟ କରୁଛି। ଆଉ ଶେଷରେ ଏହି ଗ୍ରନ୍ଥରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। କୁହାଯାଇଛି ଯେ ସ୍ୱୟଂ ବ୍ରହ୍ମା ଆଉ ଶିବ ବି ସେହି ପରମ ପୁରୁଷଙ୍କର ମହିମାକୁ ପୂରାପୂରି ବୁଝିପାରନ୍ତି ନାହିଁ, କିନ୍ତୁ ଯାହା ଉପରେ ତାଙ୍କର କୃପା ହୁଏ କେବଳ ସେହି ବ୍ୟକ୍ତି ହିଁ ଏହି ମାୟାର ସଂସାରକୁ ପାର କରିପାରେ। ଏହାର ଅର୍ଥ ବୁଦ୍ଧି କିମ୍ବା ଜ୍ଞାନ ଦ୍ୱାରା ତାଙ୍କୁ ସମ୍ପୂର୍ଣ୍ଣ ଜାଣିବା ସମ୍ଭବ ନୁହେଁ, ବୋଧହୁଏ। ଆଉ ଏଇଠୁ ଆମର ଶେଷ ପ୍ରଶ୍ନଟି ଉଠୁଛି। ଆମେ ବ୍ୟାସଦେବଙ୍କ ପରି ଜ୍ଞାନୀ ଅବତାରଙ୍କ କଥା କହିଲେ, ଯିଏ ବେଦକୁ ବୁଝିବାର ସହଜ କରିଦେଲେ। ପୁଣି ଆମେ ପ୍ରହ୍ଲାଦଙ୍କ ଭଳି ଭକ୍ତଙ୍କ କଥା ବି କହିଲେ, ଯାହାଙ୍କର ନିଷ୍ଠାବଳ ଡାକରେ ଭଗବାନ ଖମ୍ବରୁ ବାହାରି ଆସିଲେ। ତେବେ ପ୍ରଶ୍ନ ହେଉଛି, ପରମ ସତ୍ୟକୁ ପାଇବା ପାଇଁ ଜ୍ଞାନର ମାର୍ଗ ଏବଂ ଭକ୍ତିର ମାର୍ଗ ମଧ୍ୟରେ ପ୍ରକୃତ ସମ୍ପର୍କ କ'ଣ? କ'ଣ ଗୋଟିଏ ଅନ୍ୟଟି ବିନା ଅସମ୍ପୂର୍ଣ୍ଣ? ଏହା ହିଁ ଆଜିର ଚିନ୍ତନ।